भाई टिके धरिब मते ଏବେ ଆମେ ଆଇଛୁ ଖାଇବାକୁ କୋଉଠିକି ଆମର ଲୋକାଲରେ ଗୋଟେ ହେଇଛି ଟେଷ୍ଟ ଦ ବେଷ୍ଟ ଗୋଟେ ନୂଆ ଆସି ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲିଛି ସେଠିକି ଆଇଛୁ ବିରିୟାନୀ ଖାଇବାକୁ ତ ଦେଖିବା କ'ଣ କେମିତି ଟେଷ୍ଟ ହେଉଛି ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆଉଛି ଓପନିଂ ହେଲାଣି ବହୁତ ଦିନ ମାସେ ଦେଢ଼ ମାସ ହେଲା ଓପନିଂ ହେଲାଣି ଆଜି ଫାର୍ଷ୍ଟ ଟାଇମ୍ ଆଉଛି ଚାଲ ଦେଖିବା ଟେଷ୍ଟ ଦ ବେଷ୍ଟର ବିରିୟାନୀ ଆଉ ମୋ ସାଙ୍ଗରେ ଅଛି ବିପୁ ଅଛି ସେକରେ ବିଭୁ ସେକରେ ପିଣ୍ଟୁ ଦେଖାଉଛି କହେ ଇଏ ହେଉଛି କାଳିଆ ଷେଣ୍ଢ ଇଏ ହେଉଛି ଧଳା ଷେଣ୍ଢ ये हूँ नालिया सेंड तो शशुर घर हौ हौ तो व्यू यहाँ हूँ टेस्ट द बेस्ट फ्रंट व्यूटा यहाँ रेस्टोरेंट देखिए एसी फैमिली रेस्टोरेंट टेस्ट द बेस्ट यहाँ हूँ तार बाहर यहाँ माने आमर पड़ जाऊँगी माने मंगुली संबलपुर रोड यहाँ पड़ू ढेंकानाल भितर को पछू टे खुंटुणी आगे पड़ू तो चलते भितर जा फ्रंट व्यू यहाँ हूँ किचन भर को जाए काउंटर पूरा फाँका देख पार्थ टोटाल एरिया ये हूँ भीतर व्यूटा पूरा पूरा एक क्लास कर पूरा रेस्टोरेंट पड़े बाहर रेस्टोरेंट पड़े देखुए ଏବେ ଆମେ ଅଛୁ ୱାସରୁମ୍ ଭିତରେ ବାଥରୁମ୍ର ଦେଖ ଏଠି ସାର୍ ମୁହଁ ଦଉଛନ୍ତି ଟିକେ କଳା ପଡ଼ିଗଲାଣି ଇଏ ବି କଳା ପଡ଼ିଗଲାଣି ଆଉ ଜଣେ ଟଏଲେଟ୍ ବି ଅଛି କଲା ସେ ହଁ ଇଏ ଆଇଛି ଟଏଲେଟ୍ ବସି ଏଠି ମୁଁ ପେଟଟା ଫୁଲିଗଲାଣି ଦେଖିବୁ କେମିତି ଦେଖାଯାଉଛି ଅବିକା पूरा स्लीप ना भी वो आनीपार भसाणी आठटा देखी कौट को लंबी था कहले कह कौट को लंबी था पूरा बाहर रेस्टोरेंट बोले पूरा एक क्लास कर पूरा बैग मैंने देखिले कि पूरा बाहरटा मैंने बाहरटा तो अलग प्रकार देखा जाता भीतर पूरा जिन पूरा परिष्कार परिच्छन्न पूरा रेस्टोरेंटा पूरा अलग प्रकार लगुच आपण मैंने आसवे घरे टेस्ट करेंगे आम टेस्ट करने जाऊँ केमी कौन हम मुझे खाईसारा पर कहबी जिनस केमी कौन ताला ए चल बिरियानी आसो खाइबा आउ टेस्ट देखा ये हूँ टेस्ट मेनू टेस्ट द बेस्ट मेनू इंडियन चाइनीज तंदूरी खुंटुणी मथुरापुर कटक लिखाई आप देखी दिंतु पूरा रेट सब चाट तुम आसना तो किंतु आइलो तो देखिए तो कुछ तो माइक में मक्खी पटे गाड़ी बुझ देला गाड़ी के घेरा बात तो कैसे बोल बात तो नहीं कहबो पूरा कि माधो तो बोल चल के हम There is no lava. Then the lava poured. भाई ए आमर नहीं आई दही कचुम्बर
ପାମ୍ପଡ଼ କ'ଣ କରୁଛୁ ମେନୁ କ'ଣ ଖାଇବୁ ବିରିୟାନୀ ଚିକେନ୍ ବିରିୟାନୀ କେତେ ଟଙ୍କା ଦେଖିବାକୁ ପଡ଼ିବ ମୁଁ ଦେଖିବି ହେଉନି ତିନିଟା ଦିଅ ତାହେଲେ ରୋଷ୍ଟେଡ୍ ରାଜେଶ କ'ଣ ଗୋଟେ କହ ଫଟୋ ପଛରେ ଉଠେଇବୁ କ'ଣ କହୁନୁ ଗୋଟେ ପିଣ୍ଡୁ କୁଆଡ଼େ ହେଇଛୁ ମୁଁ କୁଆଡ଼େ ଆସିଲି ମୋତେ ଜବରଦସ୍ତି ଆଣିକି ଯାଇଛ କିଏ ଆଣିକି ହେଇଛି ଏଇ ଯେଉଁ ଟେଷ୍ଟ ଦ ବେଷ୍ଟ ପଛପଟେ ଗୋଟେ ଗାଁ ଅଛି ରାଜେଶ देखा देख ये देखा राजेश टेस्ट द बेस्ट होटल पथर गोटे गाँ अच्छी एटा कौगा मथुरापुर एटा मथुरापुर अरे ये मथुरापुर अच्छी टोटापड़ा टेस्ट द बेस्ट रेस्टोरेंट कौन है टेस्ट द बेस्ट आपण मैंने आसतु खातु पीतु जातु पैसा देकी जी मागणा आसो आम भी आज पैसा देकी आम तो मागणा नहीं राजेश ब्लॉग करू गोटे तू एडवर्टाइजमेंट कर सरकार एम्प्लॉय मैंने तुम सांगड़ा गोटे मु कहूँ मथुरापुर पूरा प्रमोट कर मथुरापुर सब हल्ला हो मथुरापुर जिंदाबाद मथुरापुर जिंदाबाद गोटे कथा कह तुम दी जन गोटे कथा कह जो सांग बेले बस खाऊ गोटे पिला फोन गपु दब कटा सरिलाणी কিন্তু এবার ଗୋଟେ ଗାଁ ଅଛି କ'ଣ ଏଇଟା ଗୋଟେ ଗାଁ ଅଛି ଟୋଟାପଡ଼ା ସେ ଭାଲିଆ ଡାକର ତାପରେ ଏକର ହେଲା ମହାଲକ୍ଷ୍ମୀପୁର ତାର ଆଗକୁ ଗଲେ ଆମେ ଅବିକା ଖାଇସାରିଲା ପରେ ଯିବା ମଥୁରାପୁର ଏକର ଅଛି ଏବେ ଟେବୁଲ ଉପରେ ସବୁ ସର୍ଭ ଯାଏ ସବୁ ବୋଲେ ପାମ୍ପଡ଼ ସର୍ଭ ଯାଇଛି ଏକର ଟେବୁଲ ଉପରେ ଟିସୁ ଥୁଆ ହେଉଛି ଗ୍ଲାସ୍ ପାଣି ବୋଟଲ ଲୁଣ ତାପରେ ଏକରେ ଗୋଲମରିଚ ଗୁଣ୍ଡ ହଁ ନିଟାର କ୍ଲିନ୍ ପୁରା ଅଛି ମୁଁ କହିଲି ହଉ ଖାଅ ମୋର ପାମ୍ପଡ଼ ନୁହଁ ଟେଷ୍ଟ ଅଛି ରୋଷ୍ଟେଡ୍ ପାମ୍ପଡ଼ ସାର୍ ଆମର ଏପର୍ଯ୍ୟନ୍ତ ବି ଦେଖ ବିରିୟାନୀ ଅର୍ଡ଼ର କରିସାରି ତଥାପି ଏପର୍ଯ୍ୟନ୍ତ ମେନୁ ଦେଖୁଛୁ ମନ ଶାନ୍ତି ହେଉନି ଆହୁରି ଖାଇବା ପକା ଲୁଣ ପକା କାଳିଆ ଷଣ୍ଢ ଧଳା ଷଣ୍ଢ ଏକାଠି ବସିଛନ୍ତି ବିରିୟାନୀ ଆସିଲା ହାରି ବାସ୍ଟା ତ ଏଯାଏଁ ବଢ଼ିଆ ଲାଗୁଛି ତ ଫାଇନାଲି ବିରିୟାନୀ ଅଛି କଚୁମ୍ବର ଏଠି ପ୍ଲେଟ୍ ଏଠି ବର୍ତ୍ତମାନ ଆରମ୍ଭ କରାହେଲା ବିରିୟାନୀ ଆରମ୍ଭ କରାହେଲା ଖାଇବେ ଯଦି ଆସନ୍ତୁ ଟେଷ୍ଟ ଭାବୁଛି ଭଲ ହେଇଥିବ ଆଶାରୁ ଅଧିକ ଖାଉ ନୂଆ ରେଷ୍ଟୁରାଣ୍ଟ କରିଛି ଖାଇବାକୁ ତ ଏବେ ଆମେ ଟେଷ୍ଟ କରୁ କେମିତି ଲାଗୁଛି ଦହି ଖରାପ ନୁହେଁ ଭଲ ଆଉ ବେଶୀ ଭଲ ନୁହେଁ ପ୍ୟାକେଟ୍ ଆଭରେଜ ଟେଷ୍ଟ ଆଉ ଆଭରେଜ ଦେଖିବା ମୁଁ ଟେଷ୍ଟ କରୁଛି ତୋ କଥା କହୁଛି ପାଣି ଟିକେ ହେଇଯାଇଛି ପାଣି ଟିକେ କରିଦେଇଛି କିନ୍ତୁ କାଳିଆ ଷଣ୍ଢକୁ ଆମର ସବୁ ଭଲ ଲାଗେ କାରଣ ସେ ସବୁ ଚାଷ ବାସ ଖାଏ ଇଏ ଖାଇସାରିଲାଣି ତାପରେ ଯେଉଁମାନେ ଖାଇସାରିଲାଣି ସିଏ ବି ଖାଇସାରିଲାଣି ତ
तो मु खाली बाकी आज टेस्ट करिया जे केन लागुची नहीं ठीक अच्छे कि टे अलग मत अलग ना लगे तो ये कम लुण खाऊ भल लगे के लगे हल्का टिके लुण ସେଠି ଖାଇବା ଥିଲା ଭଲ ଆଉ ମେନ୍ ଜିନିଷ ରିଜନ୍ ହେଉଛି ହାଇଜେନିକ୍ ଖାଇବା ପୁରା ବଢ଼ିଆ ଖାଇବା ଥିଲା ମାନେ ହାଲକା ମସଲା ବଢ଼ିଆ ଖାଇବା ଥିଲା ବିଲ୍ ବି ଭଲ ଥିଲା ରେଟ୍ ଅନୁସାରେ 160 ଟଙ୍କା ନାକେ ପ୍ଲେଟ୍ ପାମ୍ପଡ଼ ଗୋଟେ ନେଇଥିଲା 20 ଟଙ୍କା ଆଉ ମୋତେ ଭଲ ଲାଗିଲା ପୁରା ରେଷ୍ଟୁରାଣ୍ଟ ପୁରା ସଫା ସୁତରା ନିଟ୍ ଆଣ୍ଡ କ୍ଲିନ୍ ପୁରା ବଢ଼ିଆ ସେ ସର୍ଭ କରାହେଲା ଆରାମସେ ଖିଆ ପିଆ ସବୁ ହେଲା ଆଉ ଖାଇସାରିଲୁ ରାତିରେ ଆମେ ଖାଇସାରିକି ପୁରା ଘରକୁ ଆରାମସେ ଆସିଲୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍କୁ ନିହାତି ଦେବେ।